ଭଦ୍ରକ କୋହରା ପୋଖରୀ ନିକଟରେ ମର୍ମଦୂତ ଦୁର୍ଘଟଣା ବିଳମ୍ବିତ ରାତିରେ ଟ୍ରକ୍ ସହ ବାଇକ୍ ଧକ୍କାରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି ଏଥିରେ ଜଣେ ଗୁରୁତର ଆହତ ହୋଇଛନ୍ତି ଷୋହଳ ନମ୍ବର ଜାତୀୟ ରାଜପଥ ଭଣ୍ଡାରୀପୋଖରୀ ଥାନା କୋହରା ପୋଖରୀ ଛକ ନିକଟରେ ଘଟିଛି ଦୁର୍ଘଟଣା ବାଇକ୍ଟି ଟ୍ରକ୍ ପଛରେ ଧକ୍କା ଦେଇଥିବା ସୂଚନା ମିଳିଛି ଭଣ୍ଡାରୀପୋଖରୀ ଅଗ୍ନିଶମ ବାହିନୀ ତିନି ଜଣଙ୍କୁ ଉଦ୍ଧାର କରି ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲା ସେଠାରେ ଡାକ୍ତର ଦୁଇ ଜଣଙ୍କୁ ମୃତ ଘୋଷଣା କରିଛନ୍ତି ଅନ୍ୟ ଜଣଙ୍କୁ ଗୁରୁତର ଅବସ୍ଥାରେ କଟକ ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଛି ମୃତକ ପରିଚୟ ମିଳିପାରିନାହିଁ ସେମାନେ ସମସ୍ତେ ମଣ୍ଡାରୀପକ୍ଷ ଅଞ୍ଚଳ ବୋଲି ପ୍ରାଥମିକ ସୂଚନା ମିଳିଛି